କଟକ ଅଞ୍ଚଳରୁ ବିପୁଳ ପରିମାଣ ସୁନା ଯେଉଁ ଚୋରି ହୋଇଥିଲା ତାର ଆଜି ପର୍ଦ୍ଦାଫାସ କରିଛି ପୋଲିସ ଏବଂ ଆମ ସହିତ କମିଶନର ପୋଲିସର ମୁଖ୍ୟ ଅଛନ୍ତି ସେଇଟା ଆଲୋଚନା କରିବା ସାର୍ ଗୋଟେ ବଡ଼ ସଫଳତା ମିଳିଛି କମିଶନର ପୋଲିସ କି କହିପାରିବା 144 ଘଣ୍ଟା ଭିତରେ ସଫଳତା ମିଳିଛି ମୁଁ ସମସ୍ତ ଶ୍ରେୟ ଆମର ପୋଲିସ ଅଫିସରମାନଙ୍କୁ ଦେବି DCP କଟକ ଆଉ ଆମର ଯେଉଁ କର୍ମଚାରୀମାନେ ଅନେକ ସମୟରେ ଆମର ଯେଉଁ କହନ୍ତି ଗାଁ କନିଆ ସିଙ୍ଘାଣି ନାକି ସେମିତି ଆମର ଯେଉଁ ପୋଲିସ ଅଫିସର ମାନେ ଆମର ଓଡ଼ିଆ ଅଫିସର ଓଡ଼ିଶାର ଲୋକ ଏମାନେ ଓଡ଼ିଶାରେ କାମ କରୁଛନ୍ତି ବହୁତ ପରିଶ୍ରମ କରି ମନ ଦେଇ କାମ କରନ୍ତି କିନ୍ତୁ ଅନେକ ସମୟରେ ତାଙ୍କୁ ତାଙ୍କ ଦକ୍ଷତାକୁ ଲୋକେ ଠିକ୍ ଭାବରେ ବୁଝନ୍ତିନି ସେ ଦୃଷ୍ଟିକୋଣରୁ ଆତ୍ମସନ୍ତୋଷ ନିଶ୍ଚୟ ହେଉଛି ବହୁତ କଷ୍ଟ କେସ୍ ଥିଲା କାରଣ ଗୁଡ଼ାଏ ସୁନା ଗୁଡ଼ାଏ କଥା ଏବଂ ଗୁଡ଼ାଏ ଅଭିଯୋଗ ତା ଭିତରେ କି ସୁରାକ ବି ନଥିଲା ତେଣୁ ପରିଶ୍ରମ କରିବାକୁ ପଡ଼ିଥିଲା କିନ୍ତୁ ଆମେ ଧୈର୍ଯ୍ୟହରା ହୋଇନଥିଲୁ ବୃତ୍ତିଗତ ଦୃଷ୍ଟିକୋଣରୁ କେସ୍ଟିର ତଦନ୍ତ କରିଥିଲୁ ଏବଂ ସଫଳତା ପାଇଁ ମିଳିଥିଲା ପ୍ରଥମ ସନ୍ଦେହ କରାଯାଏ କର୍ମଚାରୀ ସନ୍ଦେହ ଭିତରକୁ ଆସିଲେ ଯେଉଁ କର୍ମଚାରୀ ସେ ତାର ପର୍ଦ୍ଦାଫାସ ମଧ୍ୟ ହୋଇଛି ସାର୍ କେତେ ଅଭିଯୁକ୍ତ କିଭଳି ପ୍ଲାନ୍ କରିଥିଲେ ସେ ନିଜେ ଯେତେବେଳେ ଦେଖିଲା ଅଡିଟ୍ରେ ଧରାପଡ଼ିବ ସେ ଏ କଥାଟି ଚିନ୍ତା କଲା କିନ୍ତୁ ଅତି ଚାଲାକ ଭାବେ କରିଥିଲା ଯେମିତି ଧରାପଡ଼ିବା କଷ୍ଟ ସେ କରେଇଥିଲା ଯେତେବେଳେ ଡକାୟତି ସେଭଳି କରିଥିଲା ଯୋଜନା କରିଥିଲା ଯେମିତି ପୋଲିସ ଧରିପାରିବ ନାହିଁ ସବୁ ପ୍ରକାର ବାଟ ସେ ବନ୍ଦ କରିଥିଲା ସମସ୍ତେ ମୁଖା ପିନ୍ଧିଥିଲେ ମୋଟରସାଇକେଲ ନମ୍ବର ପ୍ଲେଟ୍ ଚେଞ୍ଜ ହୋଇଥିଲା ଯେଉଁ ସମୟ ଭିତରେ ସହର ସେ ଅତିକ୍ରମ କଲା ତାପରେ ଆମକୁ ଖବର ମିଳିଲା ସେମାନେ ଏମିତି ଯୋଜନା କରିଥିଲେ ଯେ ସେମାନେ କଟକ ଜଗତପୁର କ୍ରସ୍ କଲା ପରେ ପୋଲିସକୁ ଖବର ମିଳିବ ତାମାନେ ସେମାନେ ତାଙ୍କ ନିଜ ଘରକୁ ଫେରିସାରିଥିବେ ତେଣୁ ସବୁ ପ୍ରକାର ଯୋଜନାବଦ୍ଧ ଉଦ୍ୟମ କରିଥିଲେ ଅପରାଧୀମାନେ ତା ସତ୍ତ୍ୱେ ଆମେ ତାକୁ ସଫଳତାର ସହିତ ଧରିଛୁ ଭାବରେ କହିପାରିବା ପୋଲିସକୁ ବଡ଼ ସଫଳତା ମିଳିଛି ଯେଉଁ ଚୋରମାନେ ଥିଲେ ଯେଉଁ ଲୁଟେରାମାନେ ଥିଲେ ସେମାନେ ଖୁବ୍ କମ୍ ସମୟ ଭିତରେ ସେ ସହର ବାହାରକୁ ପଳାଇଯାଇଥିଲେ ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଉଠିଥିଲେ ଯେହେତୁ CCTV କ୍ୟାମେରା ଫୁଟେଜ୍ ମଧ୍ୟ କ୍ଲିଅର୍ ନଥିଲା ଏବଂ ତଥାପି କହିପାରିବା 144 ଘଣ୍ଟା ଭିତରେ ପୋଲିସ ସେମାନଙ୍କୁ ଧରିବାକୁ ସଫଳ ହୋଇଛି ଏବଂ ବଡ଼ ସଫଳତା ମଧ୍ୟ ମିଳିଛି କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ ନ୍ୟୁଜ୍